ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେଉଥିବା ଶାରଳା ବିଶ୍ୱ ସମ୍ମିଳନୀ ପାଇଁ ବିଭିନ୍ନ ମହଲରୁ ଆସୁଛି ଶୁଭେଚ୍ଛାର ସୁଅ। ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ମୋର ପ୍ରଥମ ବାର୍ତ୍ତା ହେଉଛି ଯେ ଏମ୍ବିସି ତରଫରୁ ଏଭଳି ଯେଉଁ ମହାନ ଉଦ୍ୟମ କରାଯାଇଛି, କ୍ରାନ୍ତିକାରୀ ଉଦ୍ୟମ କରାଯାଇଛି, ତା ନିଶ୍ଚୟ ପ୍ରଶଂସନୀୟ, ଉଦାହରଣ ଶ୍ରେଣୀୟ। ଶାରଳାଙ୍କୁ ନେଇ ଓଡ଼ିଆ ଭାଷାରେ ଯେତିକି ଗବେଷଣା ହେଇଛି, ତାହା ବିଶ୍ୱ ଦରବାରକୁ ଯାଇପାରି ନାହିଁ। ଶାରଳା ବାସ୍ତବରେ ଓଡ଼ିଆ ଜାତିର, ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଆଦି ସ୍ଥପତି। ଯଦି ଶାରଳା ନଥାନ୍ତେ, ଆଜି ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ତା ପାଇବାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। ଶାରଳା ଦାସ ଯଥାର୍ଥରେ ଉତ୍କଳ ବ୍ୟାସ। ସଂସ୍କୃତରେ ମହାଭାରତ ରଚନା କରିଥିଲେ ବ୍ୟାସଦେବ। ଅବିକଳ ଓଡ଼ିଆ ଅନୁବାଦ କରି ଶାରଳା ଦାସ ଏକ ସ୍ୱତନ୍ତ୍ର ଓଡ଼ିଆ ମହାଭାରତ ସୃଷ୍ଟି କରିଦେଇ ଉତ୍କଳ ବ୍ୟାସ ହେଇଗଲେ। ଉତ୍କଳ ବ୍ୟାସ କଥା କହିବାର ପ୍ରାସଙ୍ଗିକତା ହେଉଛି, ମହାଭାରତର ଯେଉଁ ଯେଉଁ ବିଷୟକୁ ସେ ନିର୍ବାଚିତ କରିଛନ୍ତି, ଅବିକଳ ସେଇ ବିଷୟ ଅନେକ ସଂସ୍କୃତ ମହାଭାରତରେ ନାହିଁ। ସଂସ୍କୃତ ମହାଭାରତରେ ଥିବା ବିଷୟକୁ ମଧ୍ୟ ଶାରଳା ଦାସ ନିଜ ମୌଳିକ ପ୍ରତିଭା ବଳରେ ବଦଳେଇ ଦେଇପାରିଛନ୍ତି। ଏଭଳି କଥାଶିଳ୍ପୀ, ଏଭଳି କାହାଣୀକାର, ଏଭଳି ବିଶିଷ୍ଟ ପୁରାଣବିତ୍, ଯିଏ ନିଜକୁ ସବୁବେଳେ କହି ଆସିଛନ୍ତି ଯେ ମୂର୍ଖ ମୁଁ, ଅପଣ୍ଡିତ, ପଣ୍ଡିତଙ୍କ ପାଖରେ ବସିନି, ଅକ୍ଷର ଶିଖିନି, ଶାସ୍ତ୍ର ସାଧନା କରିନି, ମାତ୍ର ମହାଭାରତ କେବଳ ନୁହେଁ, ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣକୁ ପର୍ଯ୍ୟବେକ୍ଷଣ କଲେ ଜଣାଯାଏ, ସେ ସମୟରେ ଆଜିକୁ ବୋଧ ହୁଏ ନିର୍ଦ୍ଦିଷ୍ଟ ଭାବରେ ଶାରଳାଙ୍କ ସମୟସୀମା ନିରୂପିତ ହେଇନଥିଲା ବେଳେ, ଯେଉଁ ପଣ୍ଡିତମାନେ ତାଙ୍କ ସମୟସୀମାକୁ ଆନୁମାନିକ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଶତାବ୍ଦୀରେ ସ୍ଥିରୀକୃତ କରିଛନ୍ତି, ଯଦି ଅନୁମାନ କରାଯାଏ, ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ଜଣେ ଅଶିକ୍ଷିତ ଲୋକ ଝଙ୍କଡ଼ପୁର ପ୍ରଗଣା ଅନ୍ତର୍ଗତ କନକାବତୀପୁର ପାଟଣାରେ ଜନ୍ମଲାଭ କରିଥିଲା ଗୋଟେ କୃଷିତଜୀବୀ ପରିବାରରେ, ସେ ବିନା ଐଶୀ କୃପାରେ ଏତେ ବିରାଟ ଗ୍ରନ୍ଥ ରଚନା କରିପାରିବ, ଏହା ଏକ ଅସମ୍ଭବ ମନେ ହୁଏ। ଶାରଳା ଦାସ ଆଗାମୀ ପିଢ଼ିଙ୍କୁ ଯେଉଁ ସତର୍କବାଣୀ ଶୁଣାଇଛନ୍ତି, ସେ ସତର୍କବାଣୀ ଆହୁରି ବ୍ୟାପକ ହୋଇପାରିବ। ଏମ୍ବିସି ଟିଭି ଦୂରରେ ହେଉ ପଛେ, ଡେରିରେ ହେଉ ପଛେ, ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ବିଶ୍ୱ ଦରବାରରେ ଶାରଳା ସାହିତ୍ୟ ଯଦି ଚହଳ ପକାଇବ, ଏହାର ଶ୍ରେୟ ନିଶ୍ଚୟ ଯିବ ଏମ୍ବିସି ଟିଭିକୁ, କାରଣ ଅନ୍ୟ କେହି ଏଭଳି ଉଦ୍ୟମ ପୂର୍ବରୁ କରିପାରିନାହାନ୍ତି।